ନୂଆ ବର୍ଷରେ ଗଢ଼ା ହେବ ନୂଆ ଦଳ। ଚିନ୍ତାରେ ନବୀନ ମୋହନ। ନୂଆ ବର୍ଷରେ ଓଡ଼ିଶାରେ ନୂଆ ଦଳ ବିଜୟ ମହାପାତ୍ର ହେବେ ମୁଖିଆ। ଓଡ଼ିଶା ରାଜନୀତିରେ ବଡ଼ ହଲଚଲ ହେବାକୁ ଯାଉଛି। ନୂଆ ବର୍ଷରେ ଗଢ଼ା ହେବ ନୂଆ ଦଳ ବିଜୟ ମହାପାତ୍ର ହେବେ ମୁଖିଆ। ଓଡ଼ିଶାରେ ଗଠନ ହେବ ନୂଆ ଦଳ। ରାଜନୀତିରେ ବିଚକ୍ଷଣ ବୁଦ୍ଧି ରଖିଥିବା ବିଜୟ ମହାପାତ୍ର ଧରିବେ ନୂଆ ଦଳର ମଙ୍ଗ। ନୂଆ ଦଳ ଗଠନ ହେବା କଥା ଶୁଣି ଚିନ୍ତାରେ ବିଜେପି ଓ ବିଜେଡି। ମୋହନ ମାଝୀ ଓ ନବୀନ ପଟ୍ଟନାୟକଙ୍କ ମୁଣ୍ଡ ହେଲାଣି ଟିଣ। ବିଜେଡିର ଅସନ୍ତୁଷ୍ଟ ନେତା ଓ କଂଗ୍ରେସର ନେତା ମିଶି ଏହି ଦଳ ଗଠନ କରିବେ। ଆଉ ବିଜୟ ମହାପାତ୍ର ଏହାର ମଙ୍ଗ ଧରି ବିଜେଡି ବିଜେପିକୁ ଆଗକୁ ମାତ୍ ଦେବେ। ଓଡ଼ିଶା ରାଜନୀତିରେ ବଡ଼ ହଲଚଲ ହେବାକୁ ଯାଉଥିବା ଏବେ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ବିଜେଡିରେ ଠିକ୍ଠାକ୍ ଚାଲୁନି। ଗୋଟିଏ ପରେ ଗୋଟିଏ ଜିଲ୍ଲାରୁ ବିଜେଡିକୁ ବେଦଖଲ କରୁଛି ବିଜେପି। ଏପଟେ କଂଗ୍ରେସ ନେତାଙ୍କ ମନ ମିଶୁନି। ଓଡ଼ିଶା ରାଜନୀତିରେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନୂଆ ଆଞ୍ଚଳିକ ଦଳ ଗଠନ କରିବା ଚର୍ଚ୍ଚା ଜୋର ଧରିଛି। 2026ରେ କୋଡ଼ ଲେଉଟାଇ ପାରେ ଓଡ଼ିଶା ରାଜନୀତି। ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଲକ୍ଷ୍ୟ ରଖି ଏବେଠୁ ମେଳି କଲେଣି ରାଜ୍ୟର ପ୍ରମୁଖ ଦଳର ବରିଷ୍ଠ ଅସନ୍ତୁଷ୍ଟ ଓ ଅନୁଭବୀ ନେତା। କଂଗ୍ରେସରୁ ବହିଷ୍କୃତ ପୂର୍ବତନ ବିଧାୟକ ମହମ୍ମଦ ମୋକିମ, ବିଜେଡି ଛାଡ଼ିଥିବା ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓଙ୍କ ଗତିବିଧି ଏମିତି ସଂକେତ ଦେଉଛି। ଜିଲ୍ଲା ପୁଲିସ ସମର୍ଥକ ଯୋଗାଡ଼ କରୁଛନ୍ତି ମୋକିମ ଆଉ ଭାସ୍କର ରାଓ ଖୋଲି କହିଲେଣି ଯେ ନୂଆ ବର୍ଷରେ ଧମାକା ହେବ। ଅମର ଶତପଥୀ, ବିଜୟ ମହାପାତ୍ରଙ୍କ ଭଳି ବରିଷ୍ଠ ନେତାଙ୍କ ପୂର୍ବାନୁମାନ ହେଉଛି ଆଗକୁ ଓଡ଼ିଶାରେ ବହୁତ କିଛି ଘଟଣା ଘଟିବ। ଓଡ଼ିଶା ରାଜନୀତିରେ ବିଜେଡିର ବଳ କମିବାରେ ଲାଗିଛି। ତୃଣମୂଳ ସ୍ତରରେ ସଂଗଠନ ସଜାଡୁଛି ବିଜେପି। ଅନ୍ତଃ କନ୍ଦଳରୁ ମୁକୁଳି ପାରୁନି କଂଗ୍ରେସ। ଏଭଳି ସ୍ଥିତିରେ ନୂଆ ଆଞ୍ଚଳିକ ଦଳ ଗଠନର ଚର୍ଚ୍ଚା ଜମିବା ସ୍ୱାଭାବିକ। ହେଲେ ପୂର୍ବତନ ବିଧାୟକ ସମୀରଞ୍ଜନ ପଟ୍ଟନାୟକଙ୍କ ବକ୍ତବ୍ୟ ଚର୍ଚ୍ଚାକୁ ନୂଆ ବଣ ଦେଇଛି। ତାଳଚେରରେ ଏକ ସଭାରେ ଶ୍ରୀ ପଟ୍ଟନାୟକ କହିଛନ୍ତି, ଖାଲି ଦଳ ସୃଷ୍ଟି କରିଦେଲେ ହେବ ନାହିଁ, ଦଳମାନେ ତାଙ୍କ ଦାୟିତ୍ୱ ନିଭାଇବା ଅଭ୍ୟାସ କରନ୍ତୁ।